ବିଜେପି ସାଂସଦ ଜ୍ୟୋତି ଦୁବେଙ୍କୁ ହରାଇବାକୁ ପଡ଼ିପାରେ ସାଂସଦ ପଦବୀ। ବିଜେପି ସାଂସଦ ଜ୍ୟୋତି ଦୁବେଙ୍କ ଜାତି ପ୍ରମାଣପତ୍ର ନକଲି ଥିବା ଜଣାପଡ଼ିଛି। ସେ ମଧ୍ୟପ୍ରଦେଶର ବୈତଲ ସଂସଦୀୟ କ୍ଷେତ୍ରରୁ ଭାଜପା ସାଂସଦ ରହିଥିଲେ। ଦୁବେଙ୍କ ଜାତି ପ୍ରମାଣପତ୍ର ଯାଞ୍ଚ ପାଇଁ ଗଠିତ ରାଜ୍ୟସ୍ତରୀୟ ସମିତି ବୈତଲ କଲେକ୍ଟରଙ୍କୁ ଜ୍ୟୋତିଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ସମିତି ନିଷ୍ପତ୍ତି ବିରୋଧରେ ଜ୍ୟୋତି ହାଇକୋର୍ଟଙ୍କ ଆଶ୍ରୟ ନେବେ ବୋଲି ଜଣାପଡ଼ିଛି। ଯାଞ୍ଚ ସମିତିର ତଦନ୍ତ ଅନୁଯାୟୀ ଜ୍ୟୋତି ନିଜେ ଆଦିବାସୀ ବୋଲି କୌଣସି ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି। ମାତ୍ର ସେ ତାଙ୍କ ସଂସଦୀୟ କ୍ଷେତ୍ରରେ ନିଜକୁ ଆଦିବାସୀ ଜଣାଇ ନିର୍ବାଚନ ଲଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।